ରାଜନୀତିରେ ଅନେକ ଆସିଛନ୍ତି ଆଉ ଆଗକୁ ମଧ୍ୟ ଆସିବେ, କିନ୍ତୁ ଅଧିରାଜଙ୍କ ଭଳି ନେତା ବର୍ତ୍ତମାନ ପିଢ଼ିରେ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ଯାହା କୁହନ୍ତି, ତାହା କରି ଦେଖାନ୍ତି। ଖଡ଼ିଆଳଠାରେ ଏକ ଅର୍ବାନ ପିଏଚ୍ସି ଖୋଲିବାକୁ ଜୁନ୍ 2020ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଅଧିରାଜ। ଅଧିରାଜଙ୍କ ଏହି ଦାବି ବାସ୍ତବରେ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି ସରକାର ହୃଦୟଙ୍ଗମ କରିଛନ୍ତି, ଯେଉଁଥିପାଇଁ ଖଡ଼ିଆଳଠାରେ ଥିବା ପୁରୁଣା ସିଏଚ୍ସି ବିଲ୍ଡିଂର ରୂପରେଖ ବଦଳିବ। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଆସନ୍ତା ମାସ ସୁଦ୍ଧା ଏଠାରେ ଏକ ସବ୍ ସେଣ୍ଟର ବିଲ୍ଡିଂ ନିର୍ମାଣ ହେବ। ସ୍ୱାସ୍ଥ୍ୟଗତ ପରୀକ୍ଷା ନିରୀକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏହି ପରିସରରେ ଏକ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ନିର୍ମାଣ ହେବ। ଫିଜିଓଥେରାପି ଓ ଯୋଗ ସେଣ୍ଟର ପ୍ରତିଷ୍ଠା ହେବ। ବ୍ଲକ ପବ୍ଲିକ ହେଲ୍ଥ ୟୁନିଟ୍ ଗଠନ ହେବା ସହ ୟୁପିଏଚ୍ସି ପୋଲିକ୍ଲିନିକ୍ ପ୍ରତିଷ୍ଠା ହେବ। ସରକାର ଏଥିପାଇଁ ବର୍ତ୍ତମାନ ସୁଦ୍ଧା 70 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଖଡ଼ିଆଳବାସୀ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିଭଳି ଅଧିକ ଫାଇଦା ପାଇପାରିବେ, ସେଥିପାଇଁ ଦିନରାତି ଏକ କରିଦେଇଛନ୍ତି ବିଧାୟକ। ଗତ ବିଧାନସଭାରେ ଖଡ଼ିଆଳ ସମେତ ନୂଆପଡ଼ାବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ନେଇ ଯେଉଁଭଳି ସ୍ୱର ଉଠାଇଥିଲେ, ତାହାପରେ ସରକାର ଅଧିରାଜଙ୍କ ଅନେକ ଦାବି ପୂରଣ କରିଛନ୍ତି। ଅଧିରାଜ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ କେବଳ ବିଧାନସଭାରେ ଦାବି ରଖନ୍ତି ନାହିଁ, ବରଂ ଦରକାର ହେଲେ ନିଜ ପାଣ୍ଠିରୁ ପଇସା ଦେଇ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ବି ନେଇ ଆସନ୍ତି। ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ କାମ କରିବାର ଏହି ନିଆରା ଶୈଳୀ ପାଇଁ ସେ ସବୁଠି ଚର୍ଚ୍ଚିତ।